ଜିଲ୍ଲା ଶମଶେରପୁର ଗ୍ରାମର ମା ମଙ୍ଗଳାଙ୍କ ପୀଠରେ ଦୁଇ ଦିନ ଧରି ଅଷ୍ଟପ୍ରହରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଦଶଗୋଟି କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି ନାମଯଜ୍ଞ ଦୁଇ ଦିନ ଧରି ଅନୁଷ୍ଠିତ ହୋଇଥିବା ସହ ଅଷ୍ଟପ୍ରହରୀରେ ଶମଶେରପୁର ଗାଁ ଉତ୍ସବମୁଖର ହୋଇ ଉଠିଥିଲା। ରତିକାନ୍ତ ଦାସ, ଜ୍ୟୋତିପ୍ରକାଶ ମଲ୍ଲିକ, ନଗେନ୍ଦ୍ର ମଲ୍ଲିକ, କ୍ଷେତ୍ରବାସୀ ମଲ୍ଲିକ, ତପନ ସାହାଣା, ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।